ଛତୁ ଫୁଟିଲା ପରି ସାହିତ୍ୟ ସଂସଦ କେତେ ଯେ ଗଢ଼ି ଉଠିଛି। ନୂଆ ନୂଆ କେତେ ସୃଜନର ଧାରା ଛୁଟିଛି। ଟଙ୍କା ଦେଇଦେଲେ ମାନପତ୍ର ମିଳି ଯାଉଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ଇଆଡ଼ୁ ସିଆଡ଼ୁ ଲେଖି ଗାଇଦେଲେ ପ୍ରଶଂସା ପତ୍ର ମିଳି ଯାଉଛି। ସୁନ୍ଦର ହୋଇଛି, ବଢ଼ିଆ ହୋଇଛି, ମତାମତ କେତେ ମିଳୁଛି। ଅପ୍ରିୟ ହୁଏ ସିଏ ଯିଏ ଭୁଲ ଭାଲ ଧରି ଦଉଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ହ୍ୱାଟ୍ସଆପ୍ରେ ସାହିତ୍ୟ ଆଶାର କାୟା ବିସ୍ତାର କରିଛି। ଗୋଟିଏ ଲେଖାକୁ ସବୁ ଗ୍ରୁପରେ ସେୟାର କେତେ ହେଉଛି। ମୋବାଇଲ ହ୍ୟାଙ୍ଗ ସାଥେ ମୋବାଇଲ ଡାଟା ସରୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ଶ୍ରେଷ୍ଠ ଲେଖକର ମାନ୍ୟତା ପାଇଁକି ସ୍ରଷ୍ଟାଟିଏ ଭୋଟ ମାଗି ଚାଲିଛି। କମ୍ପ୍ୟୁଟର ଗୁରୁ ସାଥ ଦେଉଥିଲେ ରାତାରାତି ଜିତି ଯାଉଛି। ହେ ଲେଖାର ବିଷୟବସ୍ତୁ କିଏ ପଢୁଛି? କହିଲେ କହିବ କହୁଛି, କହିଲେ କହିବ କହୁଛି। ନମସ୍କାର, ଦେହକୁ ନେବେନି।